ବାପାଙ୍କୁ ନୂଆ ଜୀବନ ଦେଲା ଝିଅ ଯକୃତ ଦାନ କଲା ସତର ବର୍ଷିଆ ଝିଅ ସାଜିଲା ଦେଶର ସର୍ବକନିଷ୍ଠ ଅଙ୍ଗଦାତା ରୋଗିଣା ବାପାର ସାହାର ସାଜିଲା ସତର ବର୍ଷିଆ ଝିଅ ଜୀବନ ବଞ୍ଚାଇବାକୁ ଯାଇ ଝିଅ ଦାନ କରିଛନ୍ତି ଯକୃତ କେରଳର ଝିଅ ହେଉଛନ୍ତି ଦେବନନ୍ଦା ବୟସ ମାତ୍ର ସତର ବର୍ଷ ଯକୃତର କିଛି ଅଂଶ ଦାନ କରି ନିଜ ବାପାଙ୍କୁ ଦେଇଛନ୍ତି ନୂଆ ଜୀବନ ଅଙ୍ଗଦାନ କରି ବର୍ତ୍ତମାନ ସେ ଦେଶର ସବୁଠାରୁ କମ୍ ବୟସର ଅଙ୍ଗଦାତା ପାଲଟିଛନ୍ତି କିନ୍ତୁ ପୂର୍ବରୁ ଦେବନନ୍ଦାଙ୍କୁ ଅନେକ ବାଧା ଦେଇ ଗତି କରିବାକୁ ପଡ଼ିଥିଲା କେରଳର ତ୍ରିଶୁରରେ ରହୁଥିବା ପ୍ରତିଷ୍କ ଗୋଡ଼ରେ ଜମିଯାଇଥିଲା ପାଣି ଡାକ୍ତରଖାନାରେ ପରୀକ୍ଷା କରିବା ପରେ ସେ ଯକୃତ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ଯକୃତ କ୍ୟାନସରରେ ମଧ୍ୟ ପୀଡ଼ିତ ଥିବା ରିପୋର୍ଟ ଆସିବା ପରେ ଯଥାଶୀଘ୍ର ପ୍ରତିରୋପଣ କରିବା ପାଇଁ ଡାକ୍ତର ଦେଇଥିଲେ ପରାମର୍ଶ दुःख भाँगि पडिसले एसह लोके विभिन्न अंगदाता अङ्गदा मिलेप शेषर झि देवनन्दा निज बापाको जकृत दाकु राजी किंतु कन्डिया ट्रान्सप्लाटेसन अफ ह्युमा अर्गान आक्ट उनी चौरानब्बे नियम अनुसी नाबाा अङ्गान अनुमति नै सइनर सामना पडिला ବାପାଙ୍କୁ ବଞ୍ଚାଇବା ପାଇଁ ଦେବନନ୍ଦା କୋର୍ଟକୁ ଅନୁମତି ଦେବାକୁ ନିବେଦନ କରିଥିଲେ ଶେଷରେ ଅନୁମତି ପରେ ସେ ତାଙ୍କ ବାପାଙ୍କୁ ଯକୃତର କିଛି ଅଂଶ ଦାନ କରିଛନ୍ତି ନିଜ ଯକୃତ ଠିକ୍ ରଖିବାକୁ ସେ ନିଜ ଖାଦ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଜିମ୍ରେ ଯୋଗ ଦେଇଥିଲେ ଗତ ନଅ ତାରିଖରେ ଆଲୁଭା ରାଜଗିରି ହସ୍ପିଟାଲରେ ଯକୃତ ପ୍ରତିରୋପଣ ଶେଷ ହୋଇଛି ଲିଭର ପ୍ରତିରୋପଣ ବିଶେଷଜ୍ଞ ଡକ୍ଟର ରାମଚନ୍ଦ୍ର ନାରାୟଣ ଏହାର ନେତୃତ୍ୱ ନେଇଥିଲେ ତେବେ ଅଳ୍ପ ସମୟ ଭିତରେ ଅସ୍ତ୍ରୋପଚାର ହୋଇଥିବାରୁ ହସ୍ପିଟାଲର ଡାକ୍ତର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ଛାଡ଼ କରିଥିଲେ ଅନ୍ୟପଟେ ମାତ୍ର ସତର ବର୍ଷ ବୟସରେ ଅଙ୍ଗଦାନ ଭଳି କଠିନ ନିଷ୍ପତ୍ତି ନେଇଥିବାରୁ ଦେବନନ୍ଦାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଓଡ଼ିଆ